ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ତି, welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମ ଓଡ଼ିଆ ଘରର ସବୁଠୁ ପ୍ରିୟ ଜିନିଷ ହେଉଛି ପଖାଳ। ତ ସେଥିପାଇଁ ଆଜି ସେ ପଖାଳ ପାଇଁ କିଛି ସ୍ପେଶାଲ୍ ବନେଇବା। ଆମେ ଯାଇଥିଲି, କିଛି ଛୁଇଁ ଗଛରୁ ପାରି ଦେଇଥିଲୁ, ଏଠୁ ଆମ୍ବ ତୋଳି ଦେଇଥିଲୁ, ତାପରେ ଏଠୁ କଦଳୀ ବି କିଛି ତୋଳିଦେଲୁ। ତ ବାଡ଼ିରେ ଏତେ ସାରା ପରିବା ଥିଲା, ତ କିଛି ନେଇ ଆସିଲୁ। ଯେହେତୁ ପଖାଳ ଦିବସ ନା, ମାନେ ଟିକେ ଅଧିକ ଟିକେ ଆଇଟମ୍ ବନେଇଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ସବୁଠୁ ଗୋଟା ଗୋଟେ କରିକି ପରିବା ନେଇ ଆସିଥିଲୁ। ତ ଏଠି ଶାଗ ପରିବା ସବୁକୁ ଥୋଇ ଦେଇଥିଲୁ, ଆଥିରେ ସବୁ ମିଶେଇକି ଗୋଟେ କିଛି ଆଇଟମ୍ ବନେଇଦେବୁ। ତ ଫାଇନାଲି ସବୁ ରେଡ଼ି ହେଇଯାଇଛି। ତ ତାପରେ ସବୁ ଧୀରେ ଧୀରେ ସବୁ ପରିବାକୁ ସବୁ କଟା ହେବ, ତାପରେ ବନା ହେବ। ସକାଳୁ ସକାଳୁ ଉଠିକି ଗାଧୋଇ ପଡ଼ିଥିଲୁ, କାମ ସବୁ ଲାଗି ପଡ଼ିଥିଲୁ। ତ ଏଇଠି ସବୁ ଶାଗ ଫାଗ କଟା ହେଇଯାଉଛି, ଏଠି ପରିବା ବି କଟା ହେଉଛି। ଏଠି ଆଳୁ ସିଝେଇ ଦେଇଛି ଗ୍ୟାସ୍ରେ ଟିକେ ଆଳୁ ଚକଟା ପାଇଁ। ତ ଏଠି କଲରା ପାଇଁ କଲରା କଟା ହେଉଛି ଚିପ୍ସ ପାଇଁ। ଏଠି ଛୁଇଁ ଆଳୁ ବି କଟା ହେଇଯାଇଛି। ତ କିଛି ହେଇଛି ଆଉ କିଛି ହେବ ଆଉ। ତ ଏଠି ବେସନରେ ବି ଲଙ୍କା ଚପ୍ ବନେଇବା ପାଇଁ ଲଙ୍କା ବି କରିଦେଇଛି, କଡ଼େଇରେ ତେଲ ଗରମ କରିଦେଇଛି ତ ଚପ୍ ଛାଣିବା ପାଇଁ। ତ ଭିଡ଼ିଓ ତ କ୍ୟାମେରା ଧରିବା ବି କେହି ନାହାନ୍ତି ନା, ତ ସେଥିପାଇଁ ଭିଡ଼ିଓ ବି ଆଉ କରିବା ସମ୍ଭବ ହେବନି। ତ ମୁଁ ଲାଷ୍ଟ ଦେଖେଇବି। ଏଇଠି ଛୁଇଁ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏଇଠି ଫୁଲକୋବି ଆଳୁ ଭଜା କରିଦେଇଛି, ତ ଏଇଠି ଥୁଆ ହେଇଛି। ତ ତାପରେ ଯେଉଁ କଦଳୀ ଆଣିଥିଲୁ, କଦଳୀରେ ଗୋଟେ କଦଳୀ ଚିଲି ବନେଇଛି, ଆଉ କଦଳୀ ଚିଲି ବନେଇଛି। ତ ତାପରେ ଏଠି କିଛି ଏ ଆମ୍ବ କଟା ହେଇକି ରହିଛି। ତ ଏଠି ଯେଉଁ ଛଣାଛଣି କରିଥିଲି, ପିଆଜି ଆଉ କଲରା ଚିପ୍ସ ବନେଇଥିଲି। ତ ତାପରେ ଅଛି ଲଙ୍କା ଚପ୍ ଆଉ ଏଠି ପକୁଡ଼ି କିଛି ଅଛି। ତ ଏତେ ସାରା ବନେଇଥିଲି। ତାପରେ ଆମ୍ବ ସହିତ ଚଟଣି ବନେଇବା ପାଇଁ ଏଠି ବଢ଼ି ବି କିଛି ଭାଜି ଦେଇଥିଲି। ତ ଏଇଠି ରହିଥିଲା ଏତିକି ଆଇଟମ୍। ତ ତାପରେ ଏଠି ଶାଗ ଭଜା ହେଉଛି, ଏଇଟା କଳମ ଶାଗ ଭଜା ହେଉଛି। ତ ଲେଉଟିଆ ବି କଟା ହେଇକି ରହିଛି, ଭଜା ହେବ, ହେଇନି। ଏଇଠି କଲରା ଭଜା ବି ଟିକେ ବସେଇ ଦେଇଛି ଗ୍ୟାସ୍ରେ, ଯେହେତୁ ଚୁଲିରେ ତ ଗୋଟେ ଏଥିରେ 12ଟା ସୁଦ୍ଧା ହେବନି ନା, ତ ସେଥିପାଇଁ 2ଟା ଗ୍ୟାସ୍ ଚୁଲି ସବୁ ଲଗେଇଛି। ଗ୍ୟାସ୍ ତ ରେଟ୍ ହେଲାଣି, ଲଗେଇବିନି ବେଶୀ ଆଉ। ତ ଏଇଠି ଦେଖନ୍ତୁ, ଏଠିକି ଲେଉଟିଆ ବି କଟା ହେଇକି ରହିଛି। ଏଠି ଆଳୁ ସିଝା ସରିଯାଇଛି ଆଳୁ ଚକଟା ପାଇଁ। ତ ଆସନ୍ତୁ ଏବେ ଖାଇବା, ସବୁ କିଛି ରେଡ଼ି ହେଇଯାଇଛି। ତ ଲାଷ୍ଟ ମିନିଟ୍ରେ ପଖାଳକୁ ପାମ୍ପଡ଼ ରଖିବାକୁ ଭୁଲି ଯାଇଥିଲି।